मिछुआ तू मिछुआ तू मिछुआ तू मिछुआ कहली परे तू मिछुआ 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 देखिलै अजू केमती बते मिछुआ मिछुआ बोली कहि समस्तक आगे चिडौची एरे अजू तू ताको काहे कि चिडौचू आई राजू डा ना पूरा मिछुआ आइ गलानी सब बेले मिछ कथा कहूची राजू अजू जहा कहूची कोन सत आई अजू कलि खरा बेले मते तोटा को जाई खेलिबाकू डाकुतिला मोर तो ता संगरे जिबाको मन नथिला मु ताको गेलरे कहि देली मो बहु देह खराब मु जाई परिबिनी हेले सत सतिका तो बहु देह खराब नथिला ना खाली कर सेतिकी आई आगुरु दिने ता भाई सट पिदी आमो घर को आसीथिला मु पचारी बारु फुटेनी मारी कहिला ए सटटा बापा मो पई आंचंती ये मिछुआ नो आई राजू गेलरे कह कि थटा मजारे कह मिछटा सब बेले मिछ जिए एमिति थरु कु थरा मिछ कहे समस्ते ताकु धरि नियंति मिछुआ बोली एमिति बेळो पड़े सिए सत कहिले भी लोक आउ ता कथा विश्वास करंती नहीं अच्छा पिले हां तमे राधुआ कु जानिछ को राधुआ आई मिछुआ राधुआ मिछुआ राधुआ हां मिछुआ राधुआ कथा कोन की घोटे गाँ रे राधुआ बोली लोकटिए थिला सब बेले से मिछ कहे बोली लोके ताकु कहंती मिछुआ राधुआ मिछ कहुथिबारु ता अवस्था कोन हैला से कथा कहुची सुण ସାଙ୍ଗରେ ଏଇ ପଖାଳ ଗଣ୍ଡାକ ନେଇଯା ସବୁଦିନେ ଗାଈ ଚରେଇବାକୁ ସକାଳୁ ବାହାରି ଯାଉଛୁ ଯେ ଫେରିବାକୁ ସଞ୍ଜ ହେଇଯାଉଛି ନ ଖାଇ ନ ପିଇ ତୋ ଦେହ ମୁହଁ ଶୁଖି ଯାଉଛି ଦ୍ୱିପହର ବେଳେ ମନେ କରିବାକୁ ଖାଇବୁ ହଉ ଦେ ତୁ ଦଉଛୁ ବୋଲି ମୁଁ ନଉଛି ନହେଲେ ୟାକୁ ଏତେ ବାଟ ବୁହାଇ ବୁହାଇ ନବା କିଛି ଦରକାର ନାହିଁ ବଣରେ ଯୋଉ ଫଳମୂଳ ମିଳୁଛି ସେଇଆକୁ ଖାଇ ତ ମୋ ପେଟ ଭର୍ତ୍ତି ହେଇଯାଉଛି ନାଇଁ ରେ ବାପା ଜଙ୍ଗଲ ଭିତରକୁ ବେଶୀ ଯିବୁନି ସେ ଜଙ୍ଗଲରେ ବାଘ ଭାଲୁ ହାତୀ ଅଜଗର କେତେ ନାଇଁ କେତେ ପ୍ରକାର ଜନ୍ତୁ ଅଛନ୍ତି ତୁ ମିଛଟାରେ କାହିଁକି ବ୍ୟସ୍ତ ହେଉଛୁ କହିଲୁ ବୋଉ ମୁଁ ହୁସିଆରେ ଯାଉଛି ଆଉ ହୁସିଆରେ ଆଉଛି ମୁଁ କଣ ଛୋଟ ପିଲା ହେଇଛି ଯେତେ ହୁସିଆର ହେଲେ କଣ ହବ କହିଲୁ ବେଳ କାଳ କଥା କାହାକୁ ଜଣା ଆଜି ଭଲ ଅଛି ମନ୍ଦ ଅଛି ମୋ ବାପାଟା ପରା ଜମା ଅଝଟିଆ ହବୁନି ହଉ ହେଲା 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 ଗହନ ଜଙ୍ଗଲ ଭିତରକୁ ଆଉ ଯିବିନି ବଣ କଡ଼େ କଡ଼େ ଗାଈ ଚରେଇ ଫେରିବି ହଉ ଯା ସଞ୍ଜ ଆଗରୁ ଫେରି ଆସିବୁ ହଉ ଯାଉଛି ବୋଉ ହଁ ହେ ମା କନକ ଦୁର୍ଗା ବନ ଦେବୀ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ଆରେ ବାବୁ ଟିକେ ଶୁଣିବ କି ଆରେ ଆମେ ତମକୁ କହୁଛୁ ଟିକେ ଶୁଣିବ କି ଆମେ ଦୂର ଗାଁରୁ ଆଇଛୁ ସମସରପୁରକୁ ଯିବୁ ମ ସମସରପୁର ଗାଁ କୋଉଟା ବାପା ଆମକୁ ଟିକେ ବାଟ ବତେଇ ଦେବ କି
କୋଉଠିକି ଯିବ? ସମସରପୁର। ସମସରପୁର ଯିବ? କାହା ଘରକୁ? ବୈଷ୍ଣବ ଅବଧାନଙ୍କ ଘରକୁ। ଅବଧାନଙ୍କ ଘରକୁ ଯିବଟି? ହେଲେ କ'ଣ ଯାଇପାରିବ? କାହିଁକି ବାବୁ? ନାଇଁ, କଥା କ'ଣ କି, ଏଇ ଯୋଉ ଜଙ୍ଗଲଟା ଦେଖୁଛ, ହଁ, ତାକୁ ଟପିଗଲା ପରେ ଗୋଟେ ନଈ ପଡ଼ିବ, ଡଙ୍ଗାରେ ବସି ନଈ ପାର ହେଇଯିବ। ନଈ ସେପଟେ ଯୋଉ ଗାଁଟା ପଡ଼ିବ ସେଇଟା ସମସରପୁର, ସେଇଟା ହେଲା କଇଁଚପୁର। କଇଁଚପୁର ପାରି ହେଲା ପରେ ଯୋଉ ଗାଁ ପଡ଼ିବ ସେଇଟା ହେଉଛି ସମସରପୁର ଗାଁ। ଏତେ ଗୁଡ଼ାଏ ବାଟ, ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହେଇଯିବ। ଘରୁ ଶୀଘ୍ର ବାହାରିଥାନ୍ତ ନା? ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ନହେଲେ ସନ୍ଧ୍ୟା ହେଇଗଲେ ବାଟ ପାଇବନି କି। ଆରେ ପଞ୍ଚୁଆଇ, ରଘୁ ଭାଇ, ଇଆଡ଼େ କୁଆଡ଼େ, ଆମେ ଟିକେ ସମସରପୁର ଗାଁକୁ ଯାଉଛୁ। ସମସରପୁର ଯାଉଛ? ଆଇ ଏଇ ଗାଁଟା ପରା ସମସରପୁର। ଏଇ ଗାଁଟା ସମସରପୁର? ଆଉ ଏଇ ଯୋଉ ଟୋକାଟା ଏଠି ଛିଡ଼ା ହେଇଥିଲା, ସିଏ କ'ଣ କହିଲା ଜଙ୍ଗଲ ସେପଟେ ପଡ଼ିବ ବୋଲି? ଆରେ ସେ ଟୋକା ପରା ରାଧୁଆ, ପକ୍କା ମିଛୁଆଟା। ତମେ ମିଛୁଆ ରାଧୁଆ କଥାରେ ପଡ଼ି ଏଇନେ ତ କୁଆଡ଼େ ଯାଇ କୁଆଡ଼େ ବୁଲିଥାନ୍ତ। ଯା ହଉ ଭାଇ, ଆମ ଭାଗ୍ୟ ଭଲ, ତମେ ଭେଟ ହେଇଗଲ। ଆମକୁ ଟିକେ ସାଙ୍ଗରେ ନେଇଯାଇ ବୈଷ୍ଣବ ଅବଦାନଙ୍କ ଘର ଦେଖେଇ ଦିଅନ୍ତନି? ହଉ ହଉ ହଉ, ଚାଲ ଚାଲ ଚାଲ, ମୁଁ ତ ତାଙ୍କରି ଘର ଆଡ଼େ ଯାଉଥିଲି। ଚାଲ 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 ଚାଲ। ଦେଖିଲ ଦେଖିଲ ଆଗକୁ ଦେଖିଲ, ଗାଈମାନେ କ'ଣ ଖୁସିରେ ଘାସ ଚରୁଛନ୍ତି, ଆଉ ରାଧୁଆ ଏପଟେ ବଇଁଶୀ ବଜଉଛି। ରାଧୁଆ, ବାଘ କାଇଁ? ହଁ, ବାଘ କାଇଁ? ବାଘ ତାର ଜଙ୍ଗଲରେ ଥିବ ନା, ଆଉ ମୁଁ କେମିତି ଜାଣିବି? ମ ତୁ ପରା ଡକା ପାରିଥିଲୁ, ତତେ କୁଆଡ଼େ ବାଘ ନେଇଗଲା? ବାଘ କାହିଁକି ଆସିବ, ମୁଁ ତ ସେମିତି ମଜାରେ ଡାକ ଛାଡ଼ୁଥିଲି ନା। ମଜାରେ ଡାକ ଛାଡ଼ୁଥିଲୁ? ଆମେ ସବୁ ଛାନିଆ ହେଇ ଦୌଡ଼ୁଛୁ, ତୁ କହୁଛୁ କ'ଣ ନା ମଜା କରୁଥିଲୁ। ଆରେ ଏଇଟା ପକ୍କା ମିଛୁଆଟା। ଆଉ ଚାଲ ଚାଲ, ୟା କଥାକୁ ବିଶ୍ୱାସ କରି ଆମେ ବେକାରଟାରେ ଏତେ ବାଟ ଆସିଲେ। ଚାଲ ସବୁ ଚାଲ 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 ଭାଇ, ଚାଲ ଫେରିଯିବା। ଚାଲ, ମୁଁ ଭାବୁଥିଲି ରାଧୁଆଟା ଭଲ ପିଲା ବୋଲି, ଆରେ ଏବେ ଜାଣୁଛି ଏଟା ତ ମିଛୁଆ ରାଧୁଆ। ଅଯଥାରେ ଏଠି ଆଉ ସମୟ ନଷ୍ଟ କର ନା ଭାଇ, ଚାଲ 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 ଚାଲ। ଖୁଡ଼ି, କୁଆଡ଼େ ବାହାରିଲ କି? ଏଇ ପୋଖରୀକୁ ଗାଧେଇବାକୁ ଯାଉଛି। ସୂରୁଜ ଆସି ମୁଣ୍ଡ ଉପରେ ହେଲାଣି, ଏତେବେଳେ ଯାଏ ଗାଧେଇନ? କ'ଣ ଆଉ କରିବି, ଘରକୁ ତ ମୁଁ ଏକୁଟିଆ, ସବୁ ପାଇଟି ସରିଲା ବେଳକୁ ଦିନ ଅଧା। ଆଜି ପୁଣି ରାଧୁଆଟା ସାଙ୍ଗରେ କିଛି ଖାଇବାକୁ ନେଇନି ଯେ ଆସିଲା ବେଳକୁ ତା ପାଇଁ କ'ଣ ଗଣ୍ଡେ ଫୁଟେଇ ରଖିବାକୁ ହବ, ସେଇଥିପାଇଁ ତରତର ହେଇ ଗାଧେଇବାକୁ ବାହାରୁଥିଲି। ବଡ଼ ହଇରାଣ ହଉଥିବ। ଆଚ୍ଛା ଖୁଡ଼ି, କିଛି ଯଦି ନ ଭାବିବ ତମକୁ ଗୋଟେ କଥା କହନ୍ତି। କହୁନ, ମୁଁ କାଇଁ କ'ଣ ଭାବିବି, କୁହ। ଏଇ ତମ ପୁଅ ରାଧୁଆଟାର ସବୁ ଗୁଣ ଭଲ, ବାପ ନାହିଁ ବୋଲି ନିଜେ କେତେ କଷ୍ଟ କରି ଗାଈ ଚରେଇବାକୁ ନଉଛି, ହେଲେ ଗୋଟାଏ ଗୁଣ ତ ସବୁ ଭଲ ଗୁଣକୁ ଖାଇଯାଉଛି। ଆଉ କୋଉ କଥା କହୁନ? ଏଇ ତା ମିଛୁଆ ଗୁଣ, ବିନା କାରଣରେ ଲୋକଙ୍କୁ ମିଛ କହି ହଇରାଣ କରୁଛି। ସତରେ ଖୁଡ଼ି, ତମେ ତାକୁ ଟିକେ ବୁଝାଅ। କେତେ ଆଉ ବୁଝେଇବି, ସିଏ କ'ଣ ମୋ କଥା ଶୁଣୁଛି? ନାଇଁ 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 ଖୁଡ଼ି, ସେମିତି କହିଲେ ହବନି, ରାଧୁଆକୁ ଟିକେ ଭଲ କରି ବୁଝାଅ, ଗାଁ ସାରା ସବୁଠି ତାର ନିନ୍ଦା।
ସିଏ ଯଦି ଭଲ ବାଟକୁ ନ ଆସି ଏମିତି ମିଛ ଖର୍ଚ୍ଚ କହି ଲୋକଙ୍କୁ ହଇରାଣ କରିବ, ସେସବୁ ସେ ହିଁ ନିଜେ ହଇରାଣ ହବ। ହଉ ଖୁଡ଼ି, ତମେ ଯାଅ, ମୁଁ ବି ଯାଉଛି, ମୋର ତେଣେ ଅନେକ କାମ କରୁଛି, ଆସୁଛି। ଆରେ ମଧୁ ଭାଇ, ଏଠି କ'ଣ ଏକୁଟିଆ ବସିଛ ମ? ନାଇଁ ବସିବି କ'ଣ, ଭାବୁଛି ଏଇ ଆଜିକାଲିକା ଟୋକାଙ୍କ କଥା। କାହିଁ, କ'ଣ ହେଲା କି? ଆରେ ଭାଇ, ସେ ରାଧୁଆଟା ପାଇଁ ଆମେ ଯାହା ହଇରାଣ ହେଲୁନି ନା, କହନି ସେ କଥା। ପୁଣି କ'ଣ କଲେ କି ସିଏ? କାଲି କ'ଣ ହେଲା କି, ଆମେ ଗାଁ ଦାଣ୍ଡରେ ବସିଥିଲୁ, ହଁ, ହଠାତ୍ ରାଧୁଆର ପାଟି ଶୁଭିଲା, ଧାଇଁ ଆସ ହୋ, ବାଘ ନେଇଗଲା, ବାଘ ନେଇଗଲା। ଆମେ ଭାବିଲୁ ଜଙ୍ଗଲରୁ ବୋଧେ ବାଘ ଆସି ତା ଗାଈ ପଲରେ ପଶିଯାଇଛି। ଆମେ ସବୁ ଠେଙ୍ଗା ବାଡ଼ି ଧରି ଦୌଡ଼ା ଦୌଡ଼ି ହେଇ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ଗାଈମାନେ ଚରୁଛନ୍ତି, ଆଉ ବାବୁ ଆରାମରେ ବସି ବଇଁଶୀ ବଜାଉଛନ୍ତି। ଆରେ ଭାଇ, ସେଇଟା ପରା ପକ୍କା ମିଛୁଆଟା, ତମେ ତା କଥାରେ ବିଶ୍ୱାସ କରୁଥିଲ କାହିଁକି ମ? ମୁଁ ପରା ତା ନାଁ ଦେଇଛି ମିଛୁଆ ରାଧୁଆ। ସତେ କି? ଆମେ କ'ଣ ସେଇଟା ଏଡ଼େ ମିଛୁଆ ବୋଲି ଜାଣିଥିଲୁ? ମୁଁ ତା କଥା ଆଗରୁ ଜାଣିଛି ନା, ମତେ ପରା ଦିନେ ସେମିତି ମିଛ କହି ମୋ ଅବସ୍ଥା ପୁରା ବାରଣ୍ଡା ଦି କଡ଼ା କରିଦେଇଥିଲା। ଆରେ ତମ ସାଙ୍ଗରେ ପୁଣି କ'ଣ କଲା? ମୁଁ ଦିନେ ମାମୁଁ ଘରୁ ଗାଁକୁ ଫେରୁଥାଏ, ବାଟ ମଝିରେ ରାଧୁଆ ମୋର ଦେଖା ହେଇଗଲା। ମତେ ଦେଖି କହିଲା, ଘରକୁ ଯାଉଛ କ'ଣ, ଶୀଘ୍ର ଡାକ୍ତରଖାନା ଯାଉ, ତମ ସ୍ତ୍ରୀର ଦେହ ଭୀଷଣ ଖରାପ, ତାକୁ ଲୋକମାନେ ଗାଡ଼ିରେ ପକାଇ ଡାକ୍ତରଖାନା ନେଇଯାଇଛନ୍ତି। ତା କଥା ଶୁଣି ମୁଁ ପୁରା ଛାନିଆ ସାଙ୍ଗେ ସାଙ୍ଗେ ଦୌଡ଼ିଲି ଡାକ୍ତରଖାନା, ହେଲେ ସ୍ତ୍ରୀ କି ପାଇଲିନି। ମନକୁ କେତେ କ'ଣ ପାପ ଛୁଇଁଲା ମ। ଶେଷରେ ଘରକୁ ଫେରି ଦେଖେ ତ ମୋ ସ୍ତ୍ରୀ ଆରାମସେ ରୋଷେଇ କରୁଛି, ତା ଦେହ ଟିକେ ବି ଖରାପ ନାହିଁ। ସେଇଟା ତାହେଲେ ତୁଚ୍ଛା ଗାଲୁଆଟା ଆଉ। ଖାଲି ଗାଲୁଆ ନୁହଁ, ପ୍ରକାଣ୍ଡ ମିଛୁଆ, ତା କଥାକୁ ଜମା ସତ ମଣିବ ନାହିଁ। ହଁ ରେ ଭାଇ, ଥରକରେ ତ ବୁଝିଗଲି, ଆଉ ତା କଥାରେ ବିଶ୍ୱାସ କରିବାର ଭୁଲ ମୋଟେ କରିବିନି। ଗାଁଟା ସାରା ଲୋକେ ପୁରା ତା କଥାରେ ହଟ ହଟା ହେଇସାରିଲେଣି। ହଁ ଭାଇ, ଯାହା କହିଲ ପୁରା ପୁରୀ ସତ। କହନା କହନା ସେ ଟୋକା କଥା, ସାରା ଗାଁ ତାକୁ ଉଚ୍ଛନ୍ନ କରିଦେଲାଣି। ଆରେ ଭାଇ, ମିଛ ତ ମିଛ, ଡାହା ମିଛ ଗୁଡାକୁ ଗିଳି ପକଉଛି। ହଁ ହଁ ନୁହଁ, ଆଉ କ'ଣ, କିଏ ଆଜି ପରା ମୋ ସାଙ୍ଗରେ ବି ଥଟା ଖେଳିଦେଲା। ଆଇ, ତମ ସାଙ୍ଗରେ ଥଟା? ହଁ, ଆରେ ମୁଁ ମନ୍ଦିରକୁ ପୂଜା କରିବାକୁ ଯାଉଛି, ମତେ କହିଲା ମୋ ଶାଗ ପଟାଳିରେ ଗାଈ ପଲ ପଶି ସବୁ ଚରିଗଲେଣି। ମୁଁ ଦୌଡ଼ୁଛି ଦୌଡ଼ୁଛି ଧଇଁ ସଇଁ ହେଇ ଦୌଡ଼ି ଯାଇ ଦେଖିଲା ବେଳକୁ କେହି ବୋଲି କେହି ନାହାନ୍ତି। ସକାଳୁ ସକାଳୁ ମୋ ପୂଜା ତ ମାରା କଲା କଲା, ମତେ ଦୌଡ଼େଇ ଦୌଡ଼େଇ ପୁରା ମୋର ଅବସ୍ଥା ଘାଇଲା କରିଦେଲା। ନା ନା, ତାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ। ତା ମାଆକୁ ଚାଲ କହିବା, ତୋ ପୁଅକୁ ସମ୍ଭାଳୁଛୁ ତ ସମ୍ଭାଳ, ନହେଲେ କିଛି ଭଲ ମନ୍ଦ ହେଇଗଲେ ଆମକୁ ଆଉ ଦୋଷ ଦବୁ। ଠିକ ଠିକ କଥା କହିଛ ଭାଇ, ଏକଦମ ଠିକ। ସମସ୍ତେ ଯାଇ ରାଧୁଆ ମା ଆଗରେ ସବୁ କଥା ନ କହିଲେ ଟୋକାଟା ବାଟକୁ ଆସିବ ନାହିଁ। ହଁ ହଁ ହଁ, ଠିକ କଥା। ହଇରେ ରାଧୁଆ, ଏଗୁଡା କଣ ଭଲ ହଉଛି? କାଇଁ କଣ ହେଲା କି? ଗାଁଟା ସାରା ଲୋକ ଆସି ମୋ ଆଗରେ ଫେରାଦ ହଉଛନ୍ତି, ତତେ କଣ ଏଗୁଡା ଭଲ ଲାଗୁଛି? ତୁ ତ ଖାଲି ମୋରି ଉପରେ ଗରଗର ହବ। ଏ ବୋ, ମୁଁ ଟିକେ ମଜା କରିବା ପାଇଁ ମିଛ କହୁଥିଲି ନା। ତୁ ମଜାରେ କହ କି ଲୋକଙ୍କୁ ହଇରାଣ କରିବାକୁ କହ? ତୋ ନାଁରେ ଲୋକେ ଖରାପ କଥା କହିଲେ ମୋ ଦେହରେ କଣ୍ଟା ଫୁଟିଗଲା ଭଳି ଲାଗେ। ବୋ, ତୁ କାହିଁକି ମିଛ କହୁଛୁ କହିଲୁ? ତୋ ପାଇଁ ମୁଁ ବାର ଲୋକଙ୍କଠୁ ବାର କଥା ଶୁଣୁଛି। ହଉ ହେଲା, ମୁଁ ଆଉ ମିଛ କହିବିନି। ତୋ କଥାରେ ମୋର ଆଉ ଜମା ବି ବିଶ୍ୱାସ ନାହିଁ। ମୋ ମୁଣ୍ଡ ଛୁଇଁ ଶପଥ କର, ଆଉ କେବେ ମିଛ କହିବୁନି। ହଉ ହେଲା ହେଲା ହେଲା, କହିଲି ପରା ଆଉ ଜମା ମିଛ କହିବୁନି। ମୁଁ ଆଖି ଛୁଇଁ କହୁଛି ଲୋ ବୋ, ଆଉ ମିଛ କହିବୁନି। Thank you.
ବୋଉ ଆଗରେ ଆଜି ଶପଥ କରିଛି ଆଉ ଜମାରୁ କାହାକୁ ମିଛ କହିବିନି, କେବେ ବି କହିବିନି। ମୁଁ ମିଛ କହିବାରୁ ଲୋକେ ମୋତେ କେତେ ଖରାପ ଭାବୁଛନ୍ତି, ମୋ ବୋଉକୁ ବି କେତେ କଥା କହୁଛନ୍ତି। ନା, ଆଉ କେବେ ବି ମିଛ କହିବିନି। ଜଙ୍ଗଲ ଭିତରୁ କ'ଣ ବାଘଟେ ଆସିଲାଣି? ହଉ, ସିଏ ତାର ଆସିଛି, ପୁଣି ଜଙ୍ଗଲ ଭିତରକୁ ପଳେଇ ଯିବନି। ଇଏ କ'ଣ, ଇଏ କ'ଣ ମୋରି ଆଡ଼କୁ ଆସିଲାଣି? ହେ ଭଗବାନ, ମୋତେ ବଞ୍ଚାଅ। ପୁଣି ବୁଦ୍ଧି ଶିଖେଇବାକୁ ବାହାରିଛି। ଚାଲ ଚାଲ ଭାଇ, ଆମେ ଆମ କାମରେ ଯିବା। ଆମେ ତା କଥା ନ ଶୁଣିଲେ ବଳେ ମନକୁ ମନ ସାବାଡ଼ ହୋଇଯିବ। ଡାକୁ ଥା, ଡାକୁ ଥା ରେ ପୁଅ, କେତେ ଡାକିବୁ, ଡାକୁ ଥା। କଣ ରେ ପିଲେ, ଗପ ଶୁଣୁ ଶୁଣୁ ଚୁପ ହେଇଗଲ? ବିଚରା ରାଧୁଆ, ତାକୁ ବାଘ ନେଇଗଲା ବୋଲି ତମକୁ କଷ୍ଟ ଲାଗୁଛି ନାଇଁ? କିନ୍ତୁ କିଏ ବା କ'ଣ କରିପାରିବ, ଯିଏ ଯେମିତି କାମ କରିବ ସେମିତି ଫଳ ପାଇବ। ରାଧୁଆ ସବୁବେଳେ ମିଛ କହୁଥିଲା ବୋଲି ଲୋକେ ତାକୁ ମିଛୁଆ ରାଧୁଆ ବୋଲି ଜାଣିଥିଲେ। ଯେଉଁଦିନ ସତରେ ତାକୁ ବାଘ ନେଇଗଲା, ସେଦିନ ସେ ଯେତେ ବିକଳ ହୋଇ ଡାକିଲେ ବି ତା କଥାକୁ କେହି ବିଶ୍ୱାସ କଲେନି। ତେଣୁ କ'ଣ କହୁଛ, ତମେ ସବୁ ମିଛ କହିବ ନା ସତ କହିବ? ସତ କହିବୁ ଆଈ। ମିଛ କହିଲେ ନା ରାଧୁଆ ଭଳି ଜୀବନ ଯିବ। ସେଇଥିପାଇଁ କଥାରେ ଅଛି, ମିଛ କହିବା ମହାପାପ। ଆମେ କେହି ମିଛ କହିବୁନି ଆଈ, ସବୁବେଳେ ସତ କହିବୁ। ସତ କହିଲେ, ସତ୍ ପଥରେ ଚାଲିଲେ ତମେ ନିଶ୍ଚୟ ଭଲ ମଣିଷ ହବ, ଈଶ୍ୱର ତମକୁ ସାହାଯ୍ୟ କରିବେ। ହଉ ପିଲେ, ବେଳ ତ ହେଇଗଲାଣି, କାହାଣୀ ପେଡ଼ି ଆଜି ଏଇଠି ବନ୍ଦ କରୁଛି। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।